ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଖୋଲିଲା ସବ୍ୟସାଚୀଙ୍କ ପ୍ରଥମ ବିବାହର ରହସ୍ୟ। ଏହି କାରଣ ପାଇଁ ଅଲଗା ହୋଇଥିଲେ ସବ୍ୟସାଚୀ ଏବଂ ସୀମା। ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଜଣେ ବରିଷ୍ଠ ଅଭିନେତା ହେଉଛନ୍ତି ସବ୍ୟସାଚୀ ମିଶ୍ର। 2012 ମସିହାରେ ସବ୍ୟସାଚୀ ସୀମାଙ୍କୁ ବିବାହ କରିଥିଲେ। ଦୁହେଁ ବୈଦିକ ରୀତିରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। ଦୁହେଁ ବିବାହ ପୂର୍ବରୁ ଓ ବିବାହ ପରେ ମଧ୍ୟ ଭଲ ସାଙ୍ଗ ହିସାବରେ ରହିବେ ବୋଲି କହିଥିଲେ, ଯାହାକି ସମ୍ପର୍କର ସବୁଠୁ ମୂଲ୍ୟବାନ। ଦୁହେଁ ବିବାହ ପରେ ଇଞ୍ଜିନିୟରିଂ କଲେଜରେ ପଢ଼ାଉଥିଲେ ଓ ସବ୍ୟସାଚୀ ନିଜ ଆଲବମ୍ ଚଳଚ୍ଚିତ୍ରରେ ନିଜ କ୍ୟାରିୟର ଗଢ଼ିବାରେ ବ୍ୟସ୍ତ ରହୁଥିଲେ। ସବ୍ୟସାଚୀ ସମୟ ଦେଇପାରିନାହାନ୍ତି ସୀମାଙ୍କୁ, ଯାହାଫଳରେ ଦୁହିଁଙ୍କ ଭିତରେ କୌଣସି ଏକ ବିବାଦ ସୃଷ୍ଟି ହୋଇଥିଲା, ଯାହାଫଳରେ ଦୁହିଁଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଗଲା। ବର୍ତ୍ତମାନ ସବ୍ୟସାଚୀ ପୁଣି ବିବାହ କରୁଛନ୍ତି, ସେ ପୁଣି ଆଉ କାହାକୁ ନୁହେଁ, ଜଣେ ସୁନ୍ଦରୀ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ। ତେବେ ଅର୍ଚ୍ଚିତା ନିଜ ମନର କଥା ସବ୍ୟଙ୍କ ଆଗରେ କହି ବିବାହ ପ୍ରସ୍ତାବ ରଖିଥିଲେ। ଦୁହେଁ ମଧ୍ୟ ଏହି ବିବାହକୁ ନେଇ ବହୁତ ଖୁସି ହୋଇଥିଲେ ଓ ପୁଣି ବୈଦିକ ରୀତିରେ ରାଜସ୍ଥାନରେ ଦୁହେଁ ବିବାହ କରିଥିଲେ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଲିଉଡ୍, ବଲିଉଡ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।